ଆସନ୍ତୁ ଶୁଣିବା ଆଉ ଏକ କାହାଣୀ, ଶହୀଦ ପରିବାର। ପରିବେଷଣ ଶିବାଶିଷ ମହାନ୍ତି। ଭାରତର ସ୍ୱାଧୀନତା ସଂଗ୍ରାମ ପ୍ରାୟ 200 ବର୍ଷ ଧରି ଚାଲିଥିଲା। ଏଥିରୁ ବହୁ ନିର୍ଭୀକ ଜନତା ନିଜ ଜୀବନକୁ ବଳିଦାନ ଦେଇ ଦେଶ ମାତୃକାକୁ ସ୍ୱାଧୀନ କରିବା ପାଇଁ ଲାଗି ପଡ଼ିଥିଲେ। ଏଥିପାଇଁ ଅନେକଙ୍କୁ ଶହୀଦ ହେବାକୁ ମଧ୍ୟ ପଡ଼ିଥିଲା। ସେଇମାନେ ଆଜି ଆମର ଗର୍ବ ଓ ଗୌରବ। ଓଡ଼ିଶାର ଗୋଟିଏ ପରିବାରର ସମସ୍ତ ପୁରୁଷ ଶହୀଦ ହୋଇଯାଇଥିଲେ। ବରଗଡ଼ ଜିଲ୍ଲାର ଘିଂସ ଥିଲା ସମ୍ବଲପୁରର ଏକ କରଦ ରାଜ୍ୟ। ସେଠାରେ ରାଜୁତ କରୁଥିଲେ ବିଞ୍ଝାଲ ବଂଶର ରାଜାମାନେ। ଏହି ବଂଶର ଜଣେ ଜମିଦାର ଥିଲେ ମାଧୋ ସିଂ, ଭାରି ସାହସୀ। ତାଙ୍କର ପାଞ୍ଚ ପୁତ୍ର ଥିଲେ, ହାତୀ ସିଂ, କୁଞ୍ଜଲ ସିଂ, ବୈରୀ ସିଂ, ଐରି ସିଂ ଓ ନାରାୟଣ ସିଂ। ସମସ୍ତେ ଥିଲେ ଧନୁର୍ଦ୍ଧର ବୀର। 1857ର ପ୍ରଥମ ସ୍ୱାଧୀନତା ସଂଗ୍ରାମର କଥା। ବୀର ସୁରେନ୍ଦ୍ର ସାଏଙ୍କର ଘନିଷ୍ଠ ସହଯୋଗୀ ଥିଲେ ମାଧୋ ସିଂ। ସେ ଦୁହେଁ ସମ୍ବଲପୁରରେ ଚାଲିଥିବା ସିପାହୀ ବିଦ୍ରୋହର ସକ୍ରିୟ ଅଂଶଗ୍ରହଣ କରିଥିଲେ। ସେତେବେଳେ ସମ୍ବଲପୁର ରାୟପୁର ରାସ୍ତାରେ ଥିଲା ସିଙ୍ଗୋଡ଼ା ଘାଟି। ସେଇ ଘାଟି ଥିଲା ମାଧୋ ସିଂଙ୍କର ଅଧୀନରେ। ଇଂରେଜମାନେ ସେଇ ଘାଟିକୁ ଅକ୍ତିଆର କରିବାକୁ ଚାହୁଁଥିଲେ, ହେଲେ ମାଧୋ ସିଂ ଓ ତାଙ୍କ ପୁତ୍ରମାନଙ୍କ ଶକ୍ତି ପାଖରେ ବାରମ୍ବାର ହାରିଯାଉଥିଲେ ଇଂରେଜ ସୈନ୍ୟ। ବହୁ ସୈନ୍ୟ ପ୍ରାଣ ମଧ୍ୟ ହରାଇଥିଲେ। ଇଂରେଜ କ୍ୟାପ୍ଟେନ ଉଡ୍ବ୍ରିଜ୍ ମଧ୍ୟ ନିହତ ହୋଇଥିଲେ ମାଧୋ ସିଂଙ୍କ ଦ୍ୱାରା। ଖାଲି ସେତିକି ନୁହେଁ, ତାଙ୍କ ଛିନ୍ନ ମସ୍ତକକୁ ଉପହାର ସ୍ୱରୂପେ ଅର୍ପଣ କରାଯାଇଥିଲା ସମ୍ବଲପୁରର ଡେପୁଟି କମିଶନରଙ୍କୁ। ଏହି କାର୍ଯ୍ୟରେ ଉତ୍କ୍ଷିପ୍ତ ହୋଇ ଇଂରେଜ ସରକାର ମାଧୋ ସିଂ ଓ ତାଙ୍କର ଦୁଇ ପୁତ୍ର ବୈରୀ ସିଂ ଓ କୁଞ୍ଜଲ ସିଂଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଥିଲେ। ସେହିପରି ମାଧୋ ସିଂ ପୁତ୍ର ହାତୀ ସିଂଙ୍କୁ ନିର୍ବାଚନ ଦଣ୍ଡ ଦେଇ କଳାପାଣି ପଠାଇ ଦିଆଯାଇଥିଲା। ସେଠାରେ ସେ ନିଜେ ପ୍ରାଣ ଉତ୍ସର୍ଗ କରିଦେଇଥିଲେ। ଅବଶିଷ୍ଟ ଦୁଇ ଭାଇ ଐର ସିଂ ଓ ନାରାୟଣ ସିଂ 1857ର ସିପାହୀ ବିଦ୍ରୋହରେ ଇଂରେଜମାନଙ୍କ ଦ୍ୱାରା ନିହତ ହୋଇଥିଲେ। ଏହିପରି ମାଧୋ ସିଂ ପରିବାରର ସମସ୍ତ ପୁରୁଷ ଦେଶ ମାତୃକାର ସେବାରେ ନିଜକୁ ଅର୍ପଣ କରି ଆଦର୍ଶ ଦେଶ ସେବକର ଏକ ଜ୍ୱଳନ୍ତ ଉଦାହରଣ ହୋଇଯାଇଛନ୍ତି। ଧନ୍ୟ ସେମାନେ, ଧନ୍ୟ ତାଙ୍କ ଦେଶଭକ୍ତି, ଧନ୍ୟ ସେହି ଶହୀଦ ପରିବାର। ଏଥିରୁ କ'ଣ ଶିଖିଲେ ପିଲାମାନେ? ବହୁ ଲୋକଙ୍କ ଘନିଷ୍ଠ ସମ୍ପର୍କରେ ଆସିଲେ ତୁମର ଅହଂଭାବ ହିଁ କମିଯିବ।